ଇଲେକ୍ସନ୍ ଷଡ଼ଙ୍ଗୀ ବାବୁ ବୋର୍ଡର ସେକ୍ରେଟାରୀ କଣ୍ଟ୍ରୋଲର ଅନ୍ୟ ଅଧିକାରୀବୃନ୍ଦ ଏ ବର୍ଷ ଆମର ରେଜଲ୍ଟ ବାହାରିବାରେ କିଛିଟା ବିଳମ୍ବ ହୋଇଛି ତାର କାରଣ ମଧ୍ୟ ଆପଣମାନେ ଜାଣିଥିବେ ଫନି ବାତ୍ୟା ଯୋଗୁଁ ମଝିରେ ସିଷ୍ଟମ ଯେଉଁ ଡାଉନ୍ ରହିଲା ଇଣ୍ଟରନେଟ୍ ଯଦି ଆମେ ବାହାର କରିଥାନ୍ତୁ ପିଲାମାନେ ବି ଜାଣିପାରିନଥାନ୍ତେ ଆମେ ରେଜଲ୍ଟ ପଠାଇ ପାରିନଥାନ୍ତୁ ସବୁ ଠିକ୍ଠାକ୍ ହେଲା ପରେ ଆଜି ନିଷ୍ପତ୍ତି ନିଆହେଇଛି ରେଜଲ୍ଟ ପବ୍ଲିକେସନ୍ କରିବା ପାଇଁ ଆମେ ଜଷ୍ଟ ପୂର୍ବରୁ ମୁଁ ମାର ମୁଖ୍ୟାଂଶ ଗୁଡ଼ାକ କହିଦେଉଛି ଆଜି ତିନିଟା ବିଷୟରେ ରେଜଲ୍ଟ ବାହାରୁଛି ଗୋଟେ ହେଲା ଆମର ହାଇସ୍କୁଲର ଦଶମ ଶ୍ରେଣୀର ପରୀକ୍ଷାର ମଧ୍ୟମା ଷ୍ଟେଟ୍ ଓପନ୍ ସ୍କୁଲ୍ ହାଇସ୍କୁଲ ପରୀକ୍ଷାରେ ସମୁଦାୟ 561,79 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି ତା ଦେହରୁ 397,125 ଜଣ ପାସ୍ କରିଛନ୍ତି ଆଉ 163,954 ଜଣ ଫେଲ୍ ହେଇଛନ୍ତି ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78 ଏଥିରେ ଗ୍ରେଡ୍ ଏରେ ଅଛନ୍ତି 1181 ଜଣ ଏ ଟୁରେ ଅଛନ୍ତି ଗ୍ରେଡ୍ ଏ ୱାନ୍ ସରି ଗ୍ରେଡ୍ ଏ ୱାନ୍ ରେ ଅଛନ୍ତି 1181 ଜଣ ଏ ଟୁରେ ଅଛନ୍ତି 9,938 ଜଣ ବି ୱାନ୍ ରେ ଅଛନ୍ତି 24,991 ବି ଟୁରେ ଅଛନ୍ତି 46,319 ଜଣ 82 ସ୍କୁଲ 82 ସ୍କୁଲ୍ସ ହାଭ୍ ନିଲ୍ ରେଜଲ୍ଟ ଆଉ 289 ସ୍କୁଲ୍ସ ହାଭ୍ 100% ରେଜଲ୍ଟ ଗୋଟା ରିପିଟ୍ କରୁଛି 82 ସ୍କୁଲ 82 ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି 299 ସ୍କୁଲରେ 100% ରେଜଲ୍ଟ ହେଇଛି ବର୍ତ୍ତମାନ ଆସିଲା ଓପନ୍ ସ୍କୁଲ ଓପନ୍ ସ୍କୁଲରେ ଆମର ପରୀକ୍ଷା ଦେଇଥିଲେ ଆଜି ତାର ବାହାରୁଛି ରେଜଲ୍ଟ 11,219 ଜଣଙ୍କର ଦେଇଥିଲେ ତା ଦେହରୁ 6,567 କ୍ୟାଣ୍ଡିଡେଟ୍ସ ଦେ ହାଭ୍ କମ୍ ଆଉଟ୍ ସକ୍ସେସ୍ଫୁଲ୍ ଆଉ ପରସେଣ୍ଟେଜ୍ ହେଉଛି 58.53 ଏଥିରେ ଗ୍ରେଡ୍ ଏ ୱାନ୍ରେ କେହି ନାହାନ୍ତି ଏ ଟୁରେ କେହି ନାହାନ୍ତି ବି ୱାନ୍ରେ ଅଛନ୍ତି 21 ବି ଟୁରେ ଅଛନ୍ତି 297 ବର୍ତ୍ତମାନ ତୃତୀୟ ପରୀକ୍ଷାକୁ ଆସିବା ମଧ୍ୟମା ମଧ୍ୟମା ପରୀକ୍ଷାର ରେଜଲ୍ଟ ବାହାରୁଛି 3,563 ତା ଦେହରୁ 3,015 ଜଣ ପିଲା ସକ୍ସେସଫୁଲ୍ ହେଇଛନ୍ତି ପରସେଣ୍ଟେଜ୍ ହାର ହେଉଛି 84.62 ଏଥିରେ ଗ୍ରେଡ୍ ହେଉଛି ଏ ୱାନ୍ରେ ନିଲ୍ ଏ ଟୁରେ ନିଲ୍ ବି ୱାନ୍ରେ 174 ବି ଟୁରେ 883 ଏଇ ହେଉଛି ରେଜଲ୍ଟ ଆର କମ୍ପାରିଟିଭ୍ ପିକ୍ଚର ଆମେ ବର୍ତ୍ତମାନ ଆମେ ରେଜଲ୍ଟଟା ଯେହେତୁ ଆମେ ଡିକ୍ଲେୟାର କଲୁଣି ମୁଁ ରିକ୍ୱେଷ୍ଟ କରୁଛି ଏଇଟା ଅନ୍ଲାଇନ୍ରେ ଅପଲୋଡ୍ କରିଦେବା ପାଇଁ ଇମିଡିଏଟ୍ଲି ସୋ ଦ୍ୟାଟ୍ ସମସ୍ତେ ଆକ୍ସେସ୍ କରିଥିବେ ଆଉ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଇପାରେ ଆମେ ତାର ଉତ୍ତର ସେଇଟା ପାସ୍ ହାର କମିବାର ମୁଖ୍ୟ କାରଣ ହେଉଛି ଏ ବର୍ଷ ଆମର ଫାଷ୍ଟ ହେଉଛି ଆୱାର ଭିଜିଲାନ୍ସ ସିଷ୍ଟମ୍ ହାଜ୍ ବିନ୍ ଇନ୍କ୍ରିଜ୍ ମୁଁ ଏ ବିଭାଗରେ 17 ମାସ ଭିତରେ ଦେଖିଛି ଗତ ବର୍ଷ ରେଜଲ୍ଟ ପବ୍ଲିକେସନ୍ ଆସିଥିଲି ଆମର କିଛି ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା କପି ଗୋଟେ ମାଧ୍ୟମ ତାଦ୍ୱାରା ପରୀକ୍ଷାରେ ପାସ୍ କଲେ ତାକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆହେଲା ଏ ବର୍ଷ ଆମେ ପାଖାପାଖି 400 ସେଣ୍ଟରରେ ସିସିଟିଭି କ୍ୟାମେରା ଲଗାଇଛୁ ତା ଛଡ଼ା ଯେମିତି CBSE ପ୍ୟାଟର୍ନରେ ଡିଫରେଣ୍ଟ ତାପରେ ଆମେ ଗତ ବର୍ଷରୁ ଯେଉଁ ଚେଞ୍ଜ କଲୁ ସେମ୍ ସ୍କୁଲରେ ପଢୁଛନ୍ତି ଯେଉଁମାନେ ସେଠି ସେଣ୍ଟର କରାହେଲେ ଏ ତିନିଟା ମୁଖ୍ୟ କାରଣ ତା ଛଡ଼ା ଆମର ମେନଲି ଆମର ସର୍ଭେଲାନ୍ସ ସିଷ୍ଟମଟା ବହୁତ ସୁଦୃଢ଼ କରାଯାଇଛି ଯେଉଁ ପିଲାମାନେ ଅଭ୍ୟାସଗତ ଭାବେ ଭାବିଥିଲେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାବୁଥିଲେ କି ତାଙ୍କୁ କପି କରିକି ପାସ୍ କରିବା ତାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ତାକୁ ସେଇଟା ହିଁ ମୁଖ୍ୟ କାରଣ ସେଇଟା ମୁଁ କହୁଛି କମ୍ପାରିଜନରେ ମୁଁ କହୁଛି ବର୍ତ୍ତମାନ ଆମର ଯାହା କହିଲି 5,62,696 ପିଲା ଏ ବର୍ଷ ଫର୍ମ ଫିଲ୍ ଅପ୍ କରିଥିଲେ ମାଟ୍ରିକ ପରୀକ୍ଷାରେ ତା ଦେହରୁ 10,483 ପିଲା ଆବସେଣ୍ଟ ରହିଲେ ପରୀକ୍ଷା ଦେଇନାହାନ୍ତି ତେଣୁ ପରୀକ୍ଷା ଆପିୟର କଲେ 5,62,213 ଜଣ ତା ଦେହରୁ ମାଲପ୍ରାକ୍ଟିସରେ ଯାଇଛନ୍ତି 1,124 ଜଣ ପିଲା ୱିଥେଲ୍ ଅଛି 10 ଜଣ ପିଲାଙ୍କର ରେଜଲ୍ଟ ବର୍ତ୍ତମାନ ଯେଉଁମାନେ ପବ୍ଲିଶ ହେଲା ମୁଁ ଯାହା ଆଗରୁ କହିଥିଲି 5,61,79 5,61,79 ପାସ୍ ହେଲେ 3,97,125 ଜଣ ଫେଲ୍ ହେଲେ 163,954 ଗତ ବର୍ଷର ପାସ୍ ହାର ଥିଲା 76.23 ଏ ବର୍ଷ ହେଇଛି 70.78 ପାଖାପାଖି 5.9% ପିଲାଙ୍କର କମ୍ ହେଇଛି ଆଉ ପିଲାମାନେ ପାସ୍ କରିଛନ୍ତି ଏ ବର୍ଷ 191,655 1,91,655 ଝିଅମାନେ ପାସ୍ କରିଛନ୍ତି 2,05,470 ଦୁଇ ଲକ୍ଷ 5,400